ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନ ଗାଁ। ବ୍ଲକ ଅଫିସଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଜଗମୋହନ ପଞ୍ଚାୟତର ଜଗମୋହନ ଗାଁରେ ବହୁ କାଳରୁ ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ ହେଉଥିଲା। ତେଣୁ ଏଠାରେ ପ୍ରଭୁ ନୃସିଂହନାଥ ପୂଜା ପାଉଛନ୍ତି। ମା ଦକ୍ଷିଣକାଳୀ ମନ୍ଦିର ମଧ୍ୟ ଏଠାରେ ରହିଅଛି। ଗାଁରେ 500 ପରିବାର ବାସ କରିଥାନ୍ତି। ସେଥିରୁ 300 ପରିବାର କସାରୀ ଅଟନ୍ତି। ଗରା, ହାଣ୍ଡି, ମାଠିଆ, ଦୀପ, ରୁଖା, ଢାଳ, ମନ୍ଦିର ଖଟୁଲି, ଘଣ୍ଟ ଇତ୍ୟାଦି ନିର୍ମାଣ କରନ୍ତି। କିନ୍ତୁ ଏମାନଙ୍କୁ ସରକାରଙ୍କ ତରଫରୁ ମାନ୍ୟତା ମିଳିପାରି ନାହିଁ। ଗାଁରେ ଥିବା ମେଡିକାଲରେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଓ ନର୍ସଙ୍କ ଦ୍ୱାରା ଚାଲୁଛି। ଏହି ଗାଁରେ ସ୍କୁଲ, ଅଙ୍ଗନବାଡି, କୋଠାଘର, ପଞ୍ଚାୟତ ଘର ଥିଲେ ମଧ୍ୟ ପାନୀୟ ଜଳର ଘୋର ଅଭାବ ରହିଛି। ବହୁତ ପୋଖରୀ ଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସିତ ନ ହୋଇ ରାସ୍ତାରେ ଜମି ରହୁଛି। ଯଦି ଏହାର ମାହାତ୍ମ୍ୟ କହିବା, ଇଏ ମାନେ ଏକ ସ୍ୱତନ୍ତ୍ର। ଆଉ ଆମର ଯେତେବେଳେ ଇଏ ମନ୍ଦିର ହୋମଯଜ୍ଞ ହେଲା, ଏଠୁ ଠାକୁରଙ୍କର ଅଗ୍ନି ଭିତରୁ ସିଏ ଆବିର୍ଭୂତ। ଆଉ ତାଙ୍କର ମାହାତ୍ମ୍ୟ, ୟାଙ୍କ ପାଖକୁ ଯୋଉମାନେ ଭକ୍ତମାନେ ଆସନ୍ତି, ନିରାଶରେ କେବେ କେହି ଯିବାର ମୋ ମାନେ ଦୃଷ୍ଟିଗୋଚରରେ ନାହିଁ। ଆମ ବାପା ଗୋସାଇଁ ବାବା ଅମଳରୁ ଆମେ ସବୁ କାମ କରୁଛୁ। କିନ୍ତୁ ଆମ ଏ ଯୋଉ ଅନ୍ୟାନ୍ୟ ପାର୍ଟି କରିବାର, ଆମେ କରିବାର 20, 22, 25 ବର୍ଷ ହେଲା। କଣ କଣ କାମ ତିଆରି କରୁଛନ୍ତି? ଆଜ୍ଞା, ଆମେ ଘଣ୍ଟ, ହାଣ୍ଡିଆ, ଗରା ତିଆରି କରୁଛୁ। ଆମର ଏଇଠି ଗରା କିନ୍ତୁ ମାନେ ଘଣ୍ଟ ପୁରା ୱାର୍ଲଡ ପ୍ରସିଦ୍ଧ ଆମର ଏ ଘଣ୍ଟ। କିନ୍ତୁ ଆମର ଯେତିକି ମୌଳିକ ଅଧିକାର, ସେତିକି ମିଳୁନି। ଆମ କାରିଗର ଅନୁସାରେ କାମ କରୁଛୁ। ଆମର ଏଇଠି 300 ଘର ପରିବାର ଅଛି। ହଣ୍ଡା ମାଠିଆ ହେଲେ ସେ 5 ଟକୁ ମେଳ ହେଇକିରି, ବାଡିଆ ବାଡି କରା ହେଇକିରି, ସେରାକ ଜଣେ ଗଢିଆକୁ, ଜଣେ ବାଡିଆକୁ, ସବୁ କଥା ହେଇକିରି ହଉଛି ଆଉ।